ନମସ୍କାର ସମସ୍ତଙ୍କୁ। ଆଜିର ଭିଡ଼ିଓରେ ଆମେ ଜାଣିବା 20ଟି ମଜାଦାର ଓଡ଼ିଆ ବ୍ୟାକରଣ ପ୍ରଶ୍ନ। ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ଏବଂ ନିଜ ଉତ୍ତର କମେଣ୍ଟ କରନ୍ତୁ। ଚାଲନ୍ତୁ ଆଜିର ପ୍ରଶ୍ନ ଆରମ୍ଭ କରିବା। କ୍ୱେଶ୍ଚନ ନମ୍ବର 1। କୁସୁମର ଅର୍ଥ କ'ଣ? ଅପସନ୍ ଏ ଫୁଲ, ଅପସନ୍ ବି ଫଳ, ଅପସନ୍ ସି ପତ୍ର, ଅପସନ୍ ଡି ବୀଜ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଫୁଲ। ଏହି ପ୍ରଶ୍ନ ଗୁଡ଼ିକ ଏକ୍ଜାମ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। କ୍ୱେଶ୍ଚନ ନମ୍ବର 2। ବାଳକର ସ୍ତ୍ରୀଲିଙ୍ଗ କ'ଣ? ଅପସନ୍ ଏ ବାଳିକା, ଅପସନ୍ ବି କନ୍ୟା, ଅପସନ୍ ସି ଝିଅ, ଅପସନ୍ ଡି ନାରୀ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବାଳିକା। କ୍ୱେଶ୍ଚନ ନମ୍ବର 3। ନରର ସ୍ତ୍ରୀଲିଙ୍ଗ କ'ଣ? ଅପସନ୍ ଏ ମହିଳା, ଅପସନ୍ ବି ନାରୀ, ଅପସନ୍ ସି ରମଣୀ, ଅପସନ୍ ଡି ଯୁବତୀ। ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନାରୀ। କ୍ୱେଶ୍ଚନ ନମ୍ବର 4। ଧନୀର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ଗରିବ, ଅପସନ୍ ବି କୃପଣ, ଅପସନ୍ ସି ଦାନୀ, ଅପସନ୍ ଡି ଉଦାର। ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗରିବ। କ୍ୱେଶ୍ଚନ ନମ୍ବର 5। ଜୟର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ହାର, ଅପସନ୍ ବି ସଫଳତା, ଅପସନ୍ ସି ସୁଖ, ଅପସନ୍ ଡି ଦୁଃଖ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହାର। କ୍ୱେଶ୍ଚନ ନମ୍ବର 6। ସୁତ କାହାକୁ କୁହାଯାଏ? ଅପସନ୍ ଏ ମାତା, ଅପସନ୍ ବି ପୁତ୍ର, ଅପସନ୍ ସି ଭାଇ, ଅପସନ୍ ଡି ବନ୍ଧୁ। ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପୁତ୍ର। କ୍ୱେଶ୍ଚନ ନମ୍ବର 7। କନ୍ୟାର ଅର୍ଥ କ'ଣ? ଅପସନ୍ ଏ ପୁଅ, ଅପସନ୍ ବି ଝିଅ, ଅପସନ୍ ସି ମାତା, ଅପସନ୍ ଡି ଭଉଣୀ। ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଝିଅ। କ୍ୱେଶ୍ଚନ ନମ୍ବର 8। ହିମ ଶବ୍ଦର ଅର୍ଥ କ'ଣ? ଅପସନ୍ ଏ ବର୍ଷା, ଅପସନ୍ ବି ବରଫ, ଅପସନ୍ ସି ଝଡ଼, ଅପସନ୍ ଡି ମେଘ। ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବରଫ। କ୍ୱେଶ୍ଚନ ନମ୍ବର 9। ସାଗର କ'ଣ? ଅପସନ୍ ଏ ନଦୀ, ଅପସନ୍ ବି ସମୁଦ୍ର, ଅପସନ୍ ଡି ପୋଖରୀ, ଅପସନ୍ ସି ଝରଣା। ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସମୁଦ୍ର। କ୍ୱେଶ୍ଚନ ନମ୍ବର 10। ତରୁ କାହାକୁ କୁହାଯାଏ? ଅପସନ୍ ଏ ଫୁଲ, ଅପସନ୍ ବି ଗଛ, ଅପସନ୍ ସି ଫଳ, ଅପସନ୍ ଡି ପତ୍ର। ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗଛ। କ୍ୱେଶ୍ଚନ ନମ୍ବର 11। ଗଗନ କାହାର ଅନ୍ୟ ନାମ? ଅପସନ୍ ଏ ପୃଥିବୀ, ଅପସନ୍ ବି ଆକାଶ, ଅପସନ୍ ସି ସମୁଦ୍ର, ଅପସନ୍ ଡି ନଦୀ। ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆକାଶ। କ୍ୱେଶ୍ଚନ ନମ୍ବର 12। ଶଶୀ କାହାର ଅନ୍ୟ ନାମ? ଅପସନ୍ ଏ ସୂର୍ଯ୍ୟ, ଅପସନ୍ ବି ଚନ୍ଦ୍ର, ଅପସନ୍ ସି ତାରା, ଅପସନ୍ ଡି ଅଗ୍ନି। ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚନ୍ଦ୍ର। କ୍ୱେଶ୍ଚନ ନମ୍ବର 13। ପବନର ଅର୍ଥ କ'ଣ? ଅପସନ୍ ଏ ଜଳ, ଅପସନ୍ ବି ବାୟୁ, ଅପସନ୍ ସି ଅଗ୍ନି, ଅପସନ୍ ଡି ମାଟି। ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବାୟୁ। କ୍ୱେଶ୍ଚନ ନମ୍ବର 14। ନୃପ କାହାକୁ କୁହାଯାଏ? ଅପସନ୍ ଏ ଚାଷୀ, ଅପସନ୍ ବି ରାଜା, ଅପସନ୍ ସି କବି, ଅପସନ୍ ଡି ସୈନିକ। ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରାଜା। କ୍ୱେଶ୍ଚନ ନମ୍ବର 15। ଭୂପତି କାହାର ଅନ୍ୟ ନାମ? ଅପସନ୍ ଏ ରାଜା, ଅପସନ୍ ବି ଶିକ୍ଷକ, ଅପସନ୍ ସି ଚିକିତ୍ସକ, ଅପସନ୍ ଡି ବ୍ୟବସାୟୀ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରାଜା। କ୍ୱେଶ୍ଚନ ନମ୍ବର 16। ଗୁରୁର ବିପରୀତ ଶବ୍ଦ କ'ଣ?
ଅପସନ୍ ଏ ଭାରୀ, ଅପସନ୍ ବି ଲଘୁ, ଅପସନ୍ ସି ବଡ଼, ଅପସନ୍ ଡି ଛୋଟ। ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଲଘୁ। କ୍ୱେଶ୍ଚନ୍ ନମ୍ବର 17 ଆଗ୍ରେର ଅର୍ଥ କ'ଣ? ଅପସନ୍ ଏ ପଛରେ, ଅପସନ୍ ବି ଆଗରେ, ଅପସନ୍ ସି ପାଖରେ, ଅପସନ୍ ଡି ତଳେ। ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆଗରେ। କ୍ୱେଶ୍ଚନ୍ ନମ୍ବର 18 ପଶ୍ଚାତର ଅର୍ଥ କ'ଣ? ଅପସନ୍ ଏ ଆଗରେ, ଅପସନ୍ ବି ଉପରେ, ଅପସନ୍ ସି ପଛରେ, ଅପସନ୍ ଡି ତଳେ। ଠିକ୍ ଉତ୍ତରଟି ହେଉଛି ପଛରେ, ଅପସନ୍ ସି ପଛରେ। କ୍ୱେଶ୍ଚନ୍ ନମ୍ବର 19 ବହ୍ନି କାହାର ଅନ୍ୟ ନାମ? ଅପସନ୍ ଏ ଜଳ, ଅପସନ୍ ବି ବାୟୁ, ଅପସନ୍ ସି ଅଗ୍ନି, ଅପସନ୍ ଡି ସୂର୍ଯ୍ୟ। ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅଗ୍ନି। ଆଜିର ଏଇଟି ହେଉଛି ଶେଷ ପ୍ରଶ୍ନ। କ୍ୱେଶ୍ଚନ୍ ନମ୍ବର 20 ନୀର ଶବ୍ଦର ଅର୍ଥ କ'ଣ? ଅପସନ୍ ଏ ଅଗ୍ନି, ଅପସନ୍ ବି ଜଳ, ଅପସନ୍ ସି ମାଟି, ଅପସନ୍ ଡି ବାୟୁ। ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜଳ। ଏମିତିକା ଆହୁରି ଜ୍ଞାନମୂଳକ ପ୍ରଶ୍ନ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସ୍କୋର କମେଣ୍ଟରେ କୁହନ୍ତୁ। ଧନ୍ୟବାଦ।